ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ୍ ରାଜ୍ୟରେ ଉଦ୍ୟୋଗୀ ସଂଖ୍ୟା ବୃଦ୍ଧି ଲକ୍ଷ୍ୟ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା ଟୁ ପଏଣ୍ଟ ଜିରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ଅଣପଚାଶତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ୟୁୟୁ ଲଲିତ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଦୁଇଶହ ଅଣାନବେ ଜଣ କରୋନା ପଜିଟିଭ୍ ଚିହ୍ନଟ ଶହେ ଏକୋଇଶ ଜଣ ସ୍ଥାନୀୟ ସଂକ୍ରମିତ ଓଡ଼ିଶା ଆଜି ଏଏସ୍ୁ ପରୀକ୍ଷା ରାଜ୍ୟରେ ତେତିଶଟି ଜୁନ୍ରେ ଚାରିଶହ ବୟାଅଶୀ ସେଣ୍ଟରରେ ପରୀକ୍ଷା ବିଜେଡ଼ି ପାଇଛି ସଡ଼ଷଠି କୋଟିର ବେନାମୀ ଚାନ୍ଦା ରିପୋର୍ଟ ଦେଶରେ ଥିବା ଏକୋଇଶଟି ବିଶ୍ୱବିଦ୍ୟାଳୟ ନକଲି ସେଥିମଧ୍ୟରୁ ଓଡ଼ିଶାରେ ଦୁଇଟି ରହିଛି ୟୁଜିସି ଦୁଇଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ ଶିଳାନ୍ୟାସ କରିବେ ଅନେକ ପ୍ରକଳ୍ପ କରଦାତାଙ୍କ ଟଙ୍କାରେ ମାଗଣା ସୁବିଧା ଦେବାକୁ ଦେବାଳିଆ କରିଦେବ ଦେଶ ସୁପ୍ରିମକୋର୍ଟ ମାମଲା ବିଚାର ଅପେକ୍ଷାରେ ପଡ଼ିରହିବା ବଡ଼ ଚ୍ୟାଲେଞ୍ଜ କହିଲେ ସିଜେଆଇ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ନୂତନ ଫଟୋ ଜୋରସୋର ଚାଲିଛି ନିର୍ମାଣ କାର୍ଯ୍ୟ ଗୁଲାମଙ୍କ ପଛେ ପଛେ କଂଗ୍ରେସକୁ ଗୁଡ୍ ବାଇ କହିଲେ ଆହୁରି ଆଠ ବରିଷ୍ଠ ନେତା ଗୁଲାମଙ୍କ ସେନା ପ୍ରସ୍ତୁତି ଆରମ୍ଭ ଶହେ ବର୍ଷ ପରେ ରାଜ୍ୟକୁ ମିଳିଲା ଦ୍ୱିତୀୟ ରେଳ ଷ୍ଟେସନ୍ ମୁଖ୍ୟମନ୍ତ୍ରୀ କହିଲେ ଐତିହାସିକ ଦିନ କୋହିମା କୋଭିଡ୍ ଟିକାଦାନ ଅମୃତ ମହୋତ୍ସବ জন অভিযানভাবে কার্যকারী হচ্ছে মনসুখ মাথ মিনিয় রিপোর্ট জাতীয় দলক অজা সূত্রে মিছে পনেরো হাজার সতস্তরী কোটি টাকা ভারত ওয়ানস এগে মোদি নম্বর ওয়ান বিশ্বের লোকপ্রিয় নেতা তালিকার মোদি শীর্ষে রিপোর্ট বিজেপি সিরিয়াল কিলর বিধায়ক ভাজপা খরচ করছে ছ হাজার তিনশো কোটি টাকা কেজরিওয়া ଅନଲାଇନ୍ ଫୁଡ଼୍ ଡେଲିଭରି କମ୍ପାନୀ ରେଷ୍ଟୁରାଣ୍ଟରୁ ଅନଲାଇନ୍ରେ ଖାଦ୍ୟ ଅର୍ଡ଼ର କରିବା ଷାଠିଏ ପରସେଣ୍ଟ ପର୍ଯ୍ୟନ୍ତ ମହଙ୍ଗା ସର୍ଭେ ଗବେଷଣାରୁ ଆସିଲା ନୂଆ ତଥ୍ୟ ଜଳବାୟୁ ପରିବର୍ତ୍ତନକୁ ସହିପାରିବେ ଜୀବଜନ୍ତୁ ଅରୁଣାଚଳ ପ୍ରଦେଶ ନିକଟରେ ଚୀନ୍ ସେନା କରୁଛି ନିର୍ମାଣ କାମ ଭିଡ଼ିଓ ଜାରି ପାକିସ୍ତାନ ସରକାର ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ଦେଶରେ ବର୍ଷାଜନିତ ବନ୍ୟା ବିତ୍ପାତ ଯୋଗୁଁ ନଅଶହ ସଇଁତିରିଶ ଲୋକଙ୍କର ମୃତ୍ୟୁ ହୋଇଛି ନିରଜ ଚୋପ୍ରା ଶୁକ୍ରବାର ଅଣାନବେ ଦଶମିକ ଶୂନ ଆଠ ମିଟରରେ ଶ୍ରେଷ୍ଠ ଥ୍ରୁ କରିବା ସହିତ ଲୋସ୍ନା ଡାଇମଣ୍ଡ ଲିଗ୍ ମିଟର ଟାଇଟଲ୍ ଜିତିଛନ୍ତି ଆଜିଠୁ ଏସିଆ କପ୍ ଅଠେଇଶରେ ଭାରତ ପାକିସ୍ତାନ ମ୍ୟାଚ୍ ଆସନ୍ତାକାଲି ଆଶ୍ୱସ୍ତି ଦେଲା ଫିଫା ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ଉପରୁ ହଟିଲା କଟକଣା ଭାରତରେ ହେବ ମହିଳା ବିଶ୍ୱକପ୍